30 ବର୍ଷ ପୂର୍ବରୁ ଶିକ୍ଷାକୁ ଗବେଷଣା କଲେ ଏଥିରୁ ମିଳିବ, ଆମେ ଯେତେବେଳେ ଚାଟଶାଳାରେ ପାଠ ପଢ଼ୁଥିଲୁ ଟଙ୍କାଇ ଟଙ୍କାଇ ଚାରଣା ଦରମା ଦେଇ ଚାଟଶାଳାରେ ପାଠ ପଢ଼ୁଥିଲୁ ଏବଂ ଚାଟଶାଳୀ ଶିକ୍ଷକଙ୍କୁ ଘରେ ପାଳି କରି ଖାଇବାକୁ ଦେଉଥିଲୁ। 5 ବର୍ଷ ଶାସ୍ତ୍ରୀୟ ଅନୁସାରେ 4 ବର୍ଷ 4 ମାସ 4 ଦିନ ହେଲେ, ଅର୍ଥାତ୍ 5 ବର୍ଷ ଚାଲୁଥିଲା ବେଳେ ପିଲାଙ୍କୁ ପାଠ ପଢ଼ା ଯାଉଥିଲା। ସେତେବେଳେ ଯେଉଁ ପାଠପଢ଼ା ଥିଲା ପ୍ରାୟ ବହୁତ ଲୋକ ପାଠ ପଢ଼େଇ ପାରୁନଥିଲେ, ଅଭାବୀ ଅସୁବିଧା ଗରିବ ଲୋକ ପିଲାଙ୍କୁ ପଇସା ଖର୍ଚ୍ଚ କରି ପାଠ ପଢ଼େଇ ପାରୁନଥିଲେ। ଆଜିର ସମାଜ ଏଭଳି ଅଗ୍ରଗତି କରିଛି, ଶିକ୍ଷାକୁ ମଧ୍ୟ ଏମିତି ଅଗ୍ରଗତି କରି ନେଇ ଏମିତି ଜାଗାରେ ଥୋଇଛି, ମାଗଣା ପାଠ ପଢ଼ା ହେଉଛି, ସରକାର ଖାଦ୍ୟ ଦେଉଛନ୍ତି, ପୋଷାକ ଦେଉଛନ୍ତି, ବହିପତ୍ର ଦେଉଛନ୍ତି, ଆଡ଼ମିସନ୍ ଫ୍ରି। ଏତେଟା ଫ୍ରି ମିଳିଲା ପରେ ଶିକ୍ଷାକୁ ଏତେ ଅଗ୍ରାଧିକାର ଦିଆଯାଇଛି ଏବଂ ଶିକ୍ଷାକୁ ଏତେ ସାଇକେଲ ଠାରୁ ଆରମ୍ଭ କରି ସହ ତରକାରୀ ଦିଆହେଉଛି। ଶିକ୍ଷାକୁ ଏତେ ଅଗ୍ରାଧିକାର ଦିଆଯାଇ ଏତେ ଉପରକୁ ଉଠାଇ ଦିଆଯାଇଛି। ଆସନ୍ତୁ ଦେଖିବା ସେଇ ନ୍ୟାୟରେ ଏଇ କବିତାରେ ଆଜିର ସବୁ ସୁବିଧା ଭିତରେ ପାଠ ପଢ଼ୁଥିବା ପିଲା କିଭଳି ଅଗ୍ରାଧିକାର ପାଇଛି ବା ଉନ୍ନତି କରିଛି, ଶିକ୍ଷା ଉପରେ ଉନ୍ନତି କରିଛି। କବିତାଟି ହେଉଛି ଏଇ ଆମେ କାଳେ ଓଡ଼ିଆ। ଓଡ଼ିଆ ଭାଷାଟା ଲୋପ ପାଉଅଛି ପଶୁ ନାହିଁ କାହା ମୁଣ୍ଡରେ। ଓଡ଼ିଆ ଭାଷାଟା ଲୋପ ପାଉଅଛି ପଶୁ ନାହିଁ କାହା ମୁଣ୍ଡରେ। ବରଷ 2ଟା ପୁରୁ କି ନ ପୁରୁ ପିଲା ପଢ଼େ ଶିଶୁ ମନ୍ଦିରେ। ଓଡ଼ିଆରେ ପଦେ ପ୍ରଶ୍ନ ପଚାରିଲେ ଉତ୍ତର ଆସେନି ମୁଣ୍ଡରେ। ବାପା ମା ଡାକ ଚୁଲିକି ଗଲାଣି ଡାଡ଼ି ମମି ଖାଲି ତୁଣ୍ଡରେ। ଇଂରାଜୀ ଖାଲି ହାଣି ଦେଉଥାନ୍ତି, ଇଂରାଜୀ ଖାଲି ହାଣି ଦେଉଥାନ୍ତି ସତେ କି ଯେମିତି ଖଣ୍ଡାରେ। ଇଂରାଜୀ ଖାଲି ହାଣି ଦେଉଥାନ୍ତି ସତେ କି ଯେମିତି ଖଣ୍ଡାରେ। ବାପା ହସୁଥାନ୍ତି ଜେଜେ, ମା ହସୁଥାନ୍ତି ଜେଜେ ହସୁଥାନ୍ତି ପିଣ୍ଡାରେ। ପାଠ ସରିଗଲା ଚାକିରି ହୋଇଲା, ପାଠ ସରିଗଲା ଚାକିରି ହୋଇଲା ବନାନ ଭୁଲ ତୁଣ୍ଡରେ। ପାଠ ସରିଗଲା ଚାକିରି ହୋଇଲା ବନାନ ଭୁଲ ତୁଣ୍ଡରେ। ଆଧାର କାର୍ଡ଼ ପଢ଼ିକି ଦେଖୁନା ଯାଇ ବୁଲି ଗାଁ ଗଣ୍ଡାରେ। ଓଡ଼ିଆ ଖାତାରେ ନମ୍ବର 0, ଓଡ଼ିଆ ଖାତାରେ ନମ୍ବର 0 ପୁଅ ବୁଲେ ହିରୋ ହୁଣ୍ଡାରେ। 10 ଶ୍ରେଣୀ ପାଠ ବୃଥା ହୋଇଗଲା ବାପା ହାତ ଦିଏ ମୁଣ୍ଡରେ। ଓଡ଼ିଆ ଭାଷାଟା ଏମିତି ଖରାପ, ଓଡ଼ିଆ ଭାଷାଟା ଏମିତି ଖରାପ ପୁରଉନ କାହିଁ ମୁଣ୍ଡରେ। ଯଦି ଇଂରାଜୀ କି ଏତେ ଭଲ ପାଅ, ଯଦି ଇଂରାଜୀ କି ଏତେ ଭଲ ପାଅ ରହୁନାହ ଇଂଲଣ୍ଡରେ। ବେଶ ସେତିକି। ମୋ କବିତାଟି ଯଦି ଆପଣଙ୍କ ମନକୁ ଛୁଇଁଲା ତେବେ ଏଇ କବିତାଟି ପାଠ କଲା ପରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ।